ନାରୀ ଶକ୍ତି, ତାଳମେଳ ଓ ଲକ୍ଷ୍ୟ ପ୍ରତି ଏକ ଅଦ୍ଭୁତ ଉଦାହରଣ। ଏହି ଗଳ୍ପ କୌଣସି ଫିଲ୍ମ ନୁହେଁ, ଏହା ହେଉଛି ଏକ ସତ କଥା। ପାକିସ୍ତାନର ବାଲୁଚିସ୍ତାନରେ ଜନ୍ମ ନେଇଥିବା ଏକ ହିନ୍ଦୁ ମହିଳା କଶିଶ ଏବେ ଏକ ବଡ଼ ଇତିହାସ ଗଢ଼ିଛନ୍ତି। ଚାଲନ୍ତୁ ଜାଣିବା କଶିଶ କିଏ। କଶିଶ ଗୁଲାବ ଚାନ୍ଦ, ବୟସ ମାତ୍ର 25 ବର୍ଷ, ଜନ୍ମ ହୋଇଛି ବାଲୁଚିସ୍ତାନରେ। ପ୍ରଥମ ହିନ୍ଦୁ ମହିଳା ଭାବେ ଆସିଷ୍ଟାଣ୍ଟ କମିଶନର ଭଳି ଏକ ଉଚ୍ଚ ପଦବୀରେ ନିଯୁକ୍ତି ହେବା ଏକ ବଡ଼ ଅଭୂତପୂର୍ବ କଥା। ସେ CSS ସେଣ୍ଟ୍ରାଲ ସୁପେରିୟର ସର୍ଭିସରେ ପରୀକ୍ଷାରେ ସଫଳତା ଲାଭ କରିଛନ୍ତି। ସେ ଅତି ସାଧାରଣ ପରିବାରରୁ ଆସିଥିଲେ ମଧ୍ୟ ସ୍ୱପ୍ନକୁ ଛାଡ଼ି ନାହାନ୍ତି। ପାକିସ୍ତାନରେ ଏହି ସଫଳତା କାହିଁକି ଚର୍ଚ୍ଚାରେ ଚାଲିଛି। ପାକିସ୍ତାନ ଏକ ମୁସଲିମ ରାଷ୍ଟ୍ର, ଯେଉଁଠାରେ ମାଇନରିଟି ଅଧିକାର ପାଇଁ ହେଉଥିବା ଆନ୍ଦୋଳନ ପୁରୁଣା। କଶିଶଙ୍କର ନିଯୁକ୍ତି ଦେଖି କିଛି ଲୋକ ସ୍ୱାଗତ କରୁଛନ୍ତି, ଅନ୍ୟମାନେ ଏହାକୁ ପଲିଟିକାଲ ଷ୍ଟୁଣ୍ଟ ବୋଲି ଅଭିଯୋଗ କରୁଛନ୍ତି। ସେ କେବଳ ଏକ ମହିଳା ନୁହେଁ, ଏହି ନିଯୁକ୍ତି ଅନେକ ହିନ୍ଦୁ ଯୁବତୀଙ୍କୁ ନୂଆ ପ୍ରେରଣା ଦେଇପାରିବ। ଏହି ଘଟଣା ପାକିସ୍ତାନର ନାଗରିକ ସମାନତା ବିଷୟରେ ନୂଆ ଆଲୋଚନା ଆଣିଛି। ଯଦି ଏହି ନିଯୁକ୍ତି ସାହସ ଓ ପ୍ରତିଷ୍ଠା ପାଇଁ ସତ ସଂକେତ ଅଟୁଟ ରହେ, ତେବେ ଏହା ସମ୍ପୂର୍ଣ୍ଣ ଦେଶ ଲାଗି ଗର୍ବର କଥା। କଶିଶଙ୍କ ସଫଳତା ପଛରେ କ'ଣ ଅଛି, ଚାଲନ୍ତୁ ଜାଣିବା। ଦୃଢ଼ ଆତ୍ମବିଶ୍ୱାସ, ପ୍ରତିଦିନ 10-12 ଘଣ୍ଟା ପଢ଼ା ଓ ଗୋଟିଏ ଲକ୍ଷ୍ୟ, ଦେଶରେ ଏକ ପରିବର୍ତ୍ତନ ଆଣିବା। ସେ ନିଜ ଜନଜାତି ଓ ଧର୍ମକୁ ନେଇ ଗର୍ବ କରୁଛନ୍ତି, କିନ୍ତୁ ସେ ସେଥିରେ ବନ୍ଦୀ ରହିନାହାନ୍ତି। ଦର୍ଶକ ବନ୍ଧୁ, ଧର୍ମ, ଲିଙ୍ଗ, ଅଞ୍ଚଳ କିଛି ମାନେ ବିକାଶକୁ ରୋକିପାରିବେ ନାହିଁ, ଯଦି ଆମର ଆତ୍ମବିଶ୍ୱାସ ମଜବୁତ ଅଛି। କଶିଶ ଯେଉଁପରି ସଫଳ ହେଲେ, ଆମେ ମଧ୍ୟ ଏକ ନୂଆ ଇତିହାସ ଗଢ଼ିପାରିବା। ଆଜି ଆପଣ ମଧ୍ୟ ଏହି ଭିଡ଼ିଓ ଦେଖି ସ୍ୱପ୍ନ ଦେଖିପାରିବେ କିଛି ମୂଲ୍ୟବାନ କରିବାକୁ। ଏହି ଗଳ୍ପ କେବଳ କଶିଶଙ୍କ ନୁହେଁ, ଏହି ଗଳ୍ପ ହେଉଛି ଆଶାର, ସାହସର ଏକ ସମ୍ଭାବନାର। ଯଦି ଆପଣ ଏହି ଭିଡ଼ିଓ ଭଲ ପାଉଥିବେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ସୂର୍ୟା ଟେକ୍ ଚ୍ୟାନେଲ ପାଇଁ। ଜୟ ହିନ୍ଦ, ଜୟ ଓଡ଼ିଶା।